ବିଜେଡ଼ିର ନେତା ଖାଲି ସୋସିଆଲ ମିଡ଼ିଆରେ ଭାବାହା ମାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଲେ ତ ବାର ମନ୍ତ୍ରୀ ନୂଆପଡ଼ାରେ 42 ବିଧାୟକ ଯାଇକିରି ଜଗୁଛନ୍ତି, ଜଙ୍ଗଲ ନିଆଁରେ ଜଗିଲେନି, ଏବେ ଖାଲି ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ଉଠାଇବା ପାଇଁ ଜଙ୍ଗଲ ନିଆଁକୁ ଜଗିଲେ କ'ଣ ହେବ? ତା ପାଇଁ ଗୋଟେ ତ୍ୱରିତ ପଦକ୍ଷେପ ଦରକାର। ଆପଣ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ, ନିଆଁ ଲାଗିଲେ ଲିଭାଇବା ଏଟା ଇସ୍ୟୁକୁ ନ ଯାଇକି ନିଆଁ କେମିତି ଲାଗିବନି ସେ ଚିନ୍ତା କଲେ ସେଇ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରାହୁଅନ୍ତା ତାହେଲେ ଯାଇ ଏ ଜଙ୍ଗଲରେ ନିଆଁ। କିନ୍ତୁ ଏଇଟାକୁ ଗୋଟେ ଲୋକଙ୍କର ଏଇ ଯେଉଁ ସବଜେକ୍ଟରୁ ମାନେ ନଜର ହଟାଇବା ପାଇଁ ରାଜନେତାମାନେ ଯାଇକିରି ତାଙ୍କର ଟ୍ୱିଟର୍ ଟ୍ରେଣ୍ଡ କରୁଥାଇ ପାରନ୍ତି,